ଅସୁରକ୍ଷିତ ବେଳାମାର୍ଗ, ମାଡ଼ି ଆସୁଛି ସମୁଦ୍ରର ଲହଡ଼ି, ଖାଇ ଖାଇ ଗଲାଣି ରାସ୍ତା, ଭୟଭୀତ ଜନତା। ଏହି ହେଉଛି ପୁରୀ କୋଣାର୍କ ମେରାଇନ ରାସ୍ତାର ଦୃଶ୍ୟ। ଚନ୍ଦ୍ରଭାଗାରୁ ପୁରୀକୁ ଯାଇଥିବା ରାସ୍ତା ଏବେ ଅସୁରକ୍ଷିତ ହୋଇପଡ଼ିଛି, ଆଉ ରାସ୍ତା ଆଡ଼କୁ ମାଡ଼ି ଆସୁଛି ସମୁଦ୍ରର ବଡ଼ ବଡ଼ ଜୁଆର। ସଂକ୍ରାନ୍ତି, ପୂର୍ଣ୍ଣିମା ଓ ଲଘୁଚାପ ଜନିତ ଲଗାଣ ବର୍ଷାରୁ ଜଣାଯାଏ ଯେ ସମୁଦ୍ର ଏହି ଦିନମାନଙ୍କରେ ଅଶାନ୍ତ ରହିବା ସହିତ କୂଳ ଲଙ୍ଘିଥାଏ। ତେବେ ଏବେ ପ୍ରତିଦିନ ଏପରି ଘଟଣା ଘଟିବା ଏବେ ଚିନ୍ତାର କାରଣ ପାଲଟିଛି। ପ୍ରାକୃତିକ ବାଲିବନ୍ଧରୁ ବାଲିଚୋରି ଫଳରେ ଅବକ୍ଷୟ ହେଉଛି ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା। ସେହିପରି ପୁରୀ କୋଣାର୍କ ବେଳାମାର୍ଗର ଚନ୍ଦ୍ରଭାଗାଠାରୁ ମାତ୍ର ଅଳ୍ପ ଦୂର ଯାଏ ଗାର୍ଡୱାଲ ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ମଧ୍ୟ ଅନେକବାର ସମାଲୋଚନା କରାଯିବା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଥିସହ ସରକାର ଓ ପ୍ରଶାସନର ଠିକାଦାର ପୋଷଣ ନୀତି ପାଇଁ ପ୍ରାକୃତିକ ବାଲିବନ୍ଧକୁ ମାଫିଆ ଚୋରି କରି ଦୁର୍ବଳ କରିଦେଇଛନ୍ତି, ଯାହାପାଇଁ ସମୁଦ୍ର ଲହଡ଼ିକୁ ବାଲିବନ୍ଧ ଅଟକାଇ ପାରୁନି, ଫଳରେ ସମୁଦ୍ର କୂଳ ଲଙ୍ଘି ରାସ୍ତା ଖାଉଛି ବୋଲି ଅଭିଯୋଗ ହୋଇଛି। ଆପଣ ନିଜେ ଦେଖନ୍ତୁ, କୂଳ ଲଙ୍ଘିକି ଆସି ପିଛୁ ଖାଇଗଲାଣି, ଯାହାଦ୍ୱାରା ଆଧାରେ ପ୍ରଶାସନ କିଛି କରୁନି କି କିଛି ଚାହୁଁନାହାନ୍ତି। ଯଦି ସେତିକି ଟିକେ ସପୋର୍ଟ ମିଳନ୍ତା, ଆଉ ଥରେ ପଥର ପ୍ୟାକିଂ ହଉ, ଯୋଉ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ହେଇପାରିବ ଯଦି କରିପାରିଲେ ତାହେଲେ ଟିକେ ଭଲ ଲାଗନ୍ତା ଆମକୁ ଆସୁଛି। ଆଉ ଟିକେ ଏମିତି ଖାଁ ଖାଁ ଖାଲି ବୁଲିକି ଯିବାକୁ ପଡୁଛି। ଆର କୂଳ ଲଙ୍ଘିବାର ମୁଖ୍ୟ ରିଜିନ୍ ହେଉଛି ଆମର ଯୋଉ ବାଲି ମାଫିଆ ମାନେ ଯୋଉ ସବୁ ଠିକାଦାର କରୁଛନ୍ତି, ସେମାନେ ସବୁ ସମୁଦ୍ର କୂଳରୁ ବାଲି ନେଇକିରି ମୋଟା ଅଙ୍କରେ ପଇସା କମାଉଛନ୍ତି। ଏଠି ଆର୍ଆଇ ନେଉଛି ପଇସା, ଏଠି ତହସିଲଦାର ନେଉଛି ପଇସା, ଏଠି କଲେକ୍ଟର ଲେବୁଲରେ ବି ବର୍ତ୍ତମାନ ପାଇଁ ଫିସି କାରବାର ଚାଲିଛି। ଗାଁ ବୁଡ଼ିଯିବ, ଆଉ କିଛି ଦିନ ଗଲା ପରେ ଯଦି ଗଭର୍ଣ୍ଣମେଣ୍ଟ ପାଇଁ କିଛି ଆକ୍ସନ ନିଅନ୍ତି ତାହେଲେ ବର୍ତ୍ତମାନ ପାଇଁ ବହୁତ ଗ୍ରାମାଞ୍ଚଳ ଅଲରେଡି ବୁଡ଼ିଯିବ। କୋଣାର୍କ ମନ୍ଦିର ବି ଗୋଟେ ବିଶ୍ୱ ଐତିହ୍ୟ, ସିଏ ବି ଡୁବିଯିବ ସମୁଦ୍ର ମଝିରେ। ଗତ କିଛି ଦିନ ତଳେ ଅର୍ଗସ୍ ନ୍ୟୁଜ୍ରେ କୋଣାର୍କ ଚନ୍ଦ୍ରଭାଗା ଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାସ୍ତାରେ ରାତିରେ ବାଲିଚୋରି ଖବର ପ୍ରସାରଣ ପରେ ଚିହିଙ୍କି ପଡ଼ିଥିଲେ ପୁରୀ ଜିଲ୍ଲାପାଳ। ଅନୁସନ୍ଧାନ ପରେ ଜଣାପଡ଼ିଥିଲା ଜଣେ ଠିକାଦାର ସବୁତକ ବାଲି ନେଇ ସମୁଦ୍ର କୂଳ ଖାଲି କରି ରାସ୍ତାରେ ପକାଇବା ସହିତ ଅନ୍ୟତ୍ର ବିକ୍ରି କରିଥିଲେ। ମାତ୍ର ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନିଆଯିବ କହି ଘଟଣାକୁ ଚପାଇ ଦେବାର ଫଳ ଭୋଗୁଛନ୍ତି କୋଣାର୍କ ଅଞ୍ଚଳବାସୀ। ନିଶ୍ଚିତ ଭାବରେ ଯେତେବେଳେ ଗାଁକୁ ଲୁଣି ଜୁଆର ମାଡ଼ି ଆସିବ, ତାର ପବନ ମାଡ଼ି ଆସିବ, ତାହା ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ଅଛି, ଏବଂ ତା ସହିତ ସୂର୍ଯ୍ୟ ମନ୍ଦିରର ଯେଉଁ ଆଖପାଖ ଗାଁ, ତା ଭିତରେ ତାର ଜଙ୍ଗଲ ଯେଉଁ ଚାରଣ ଭୂମି ଅଛି, ଯେଉଁଠି ଚାଷ ଜମି ଅଛି, ତାହା ନିଶ୍ଚିତ ଭାବରେ ନଷ୍ଟ ହେବ ଏବଂ ଗୋଟେ ବ୍ୟାପକ କ୍ଷତି କରିବ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରିବୁ ଯେ ଯେଉଁ ପ୍ରାକୃତିକ ବାଲିବନ୍ତ ଅଛି ତାକୁ ବନ ବିଭାଗ ହେଉ ବା ବିଭିନ୍ନ ସରକାର ବିଭିନ୍ନ ଯୋଜନା କରି ତାକୁ ସଂରକ୍ଷିତ କରନ୍ତୁ, ଏବଂ ଜନସାଧାରଣ ବା କୋଣାର୍କର ଯେଉଁ ବାଲିବନ୍ତ ସୁରକ୍ଷା କମିଟି ଅଛି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏହା ସୁରକ୍ଷା କରାଯାଇପାରିବ। ସରକାରଙ୍କର କୌଣସି ଦୃଷ୍ଟି ନାହିଁ, ଯାହାଫଳରେ କି ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି, ଯେଉଁଟାକି ଆମର ଆଗରେ ଯେଉଁ ରହିଲା ଆମର ଅଭୟାରଣ୍ୟ ରହିଲା, ଜଙ୍ଗଲ ବି ନଷ୍ଟ ହେବ। ତାପରେ ବି ଆଉ ଗୋଟେ ଜିନିଷ, ଆମର ଏଠି ଯେଉଁ ସମୁଦ୍ର ଯେଉଁ ବାଲୁ ଯେଉଁଗୁଡ଼ା ରହିଥିଲା ସେଟା ବାଲୁ ବି ଚୋରି ଚାଲାଣ ମଝିରେ ହେଇଯାଇଥିଲା, ସେଗୁଡ଼ା ବି ସବୁ ତାକୁ ବି ଲୋକମାନେ ବିରୋଧ କରିଥିଲେ ଆମର ବିଗତ ଦିନରେ, ଯେଉଁଟାକି ବାଲୁ ନ ରହିବା ସକାଶେ ପରିବେଶ ପାଇଁ ଗୋଟେ ଯେଉଁ ଲୁଣା ହାୱା ଯେଉଁ ଆସୁଛି ସେଟା ବାଲି ଦ୍ୱାରା ଯେଉଁ ଅଟକୁଥିଲା ସେଟା ବି ଆମର ଡାଇରେକ୍ଟ ବି ସେଟା ଲୋକମାନଙ୍କ ପାଇଁ ବିପଦପୂର୍ଣ୍ଣ। ସମୁଦ୍ର କୂଳ ଲଙ୍ଘିବା ଫଳରେ ଏହାର ପ୍ରଭାବ କେବଳ ଜନସାଧାରଣଙ୍କ ଉପରେ ପଡ଼ିବ ତା ନୁହେଁ, ସୁନ୍ଦର ଜଙ୍ଗଲ, ଜଙ୍ଗଲୀ ଜୀବଜନ୍ତୁ ଓ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଉପରେ ପ୍ରଭାବ ପଡ଼ିବ। ଏନ୍ଜିଟି ନିୟମ ଅନୁସାରେ ସମୁଦ୍ରର 500 ମିଟର ଭିତରେ କୌଣସି କାର୍ଯ୍ୟକ୍ରମ ଅନୁମତି ନଥିବା ବେଳେ ରାସ୍ତା ନିର୍ମାଣ ଓ ବାଲି ଚାଲାଣ କ୍ଷୁବ୍ଧ କରିଛି ପରିବେଶବିତ୍ମାନଙ୍କୁ। କୋଣାର୍କରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।